ଉଦୟନନ୍ଦ ପର୍ବତ ମହାରାଜ ଯିଏ ଆମର ମାର୍ଗଦର୍ଶକ ଅଛନ୍ତି ଏବଂ ଆମର ଆଜିର ମୁଖ୍ୟ ଅତିଥି ପୁରୀ ଶ୍ରୀମନ୍ଦିରର ଛତିଶା ନିଯୋଗର ମହାନାୟକ ଶ୍ରୀ ଜନାର୍ଦ୍ଦନ ପାର୍ବତୀ ମହାପାତ୍ର ଏବଂ ନୀଳଗିରିର ମହାରାଣୀ ରାଣୀ ମନୋଜା ମଞ୍ଜରୀ ଦେବୀ ଏବଂ ଆମର ସ୍ଥାନୀୟ ଏମଏଲଏ ଅଶୋକ କୁମାର ବଳ ମହୋଦୟ ଏବଂ ଆମର ମନ୍ତ୍ରୀ ମହୋଦୟ ପ୍ରୀତିରଞ୍ଜନ ଗଣେଶ ମହୋଦୟ ଏବଂ କଳିଙ୍ଗନଗର ଏଡିଏମ୍ ସିଂହ ସନ୍ତୋଷ କୁମାର ମିଶ୍ର ମହୋଦୟ ତା ସହିତ ସମସ୍ତ କର୍ମକର୍ତ୍ତା ଆମେ ଅନୁରୋଧ କରୁଛୁ ଆମର ରାଣୀ ମହୋଦୟକୁ ଛତିଶା ନିଯୋଗ ମହାନାୟକକୁ ମାର୍ଗଦର୍ଶକକୁ ସଂକୀର୍ତ୍ତନ ମହୋତ୍ସବ ଏବଂ ସଂଘ ସମ୍ମିଳନୀକୁ ନିମନ୍ତ୍ରଣ କରିବା ସ୍ୱାଗତ କରିବା ପ୍ରଥମେ ଅନୁରୋଧ କରୁଛି ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅଶୋକ କୁମାର ମହୋଦୟ ବିଧାୟକ ଆମ ସହିତ ପରିଚିତ ସର୍ବପ୍ରିୟ ଆଦରଣୀୟ ଶ୍ରୀଯୁକ୍ତ ଅଶୋକ କୁମାର ବଳକୁ ସ୍ୱାଗତ ସମର୍ଥନ କରୁଛୁ। ଆମର ଅନ୍ୟତମ ମୁଖ୍ୟ ଅତିଥି ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାର୍ବତୀ ମହାପାତ୍ରଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଅନୁରୋଧ କରୁଛି ମାର୍ଗଦର୍ଶକ ସ୍ୱାମୀ ଉଦୟନନ୍ଦ ପର୍ବତ ମହାରାଜକୁ ସେ ମଞ୍ଚକୁ ମହାରାଣୀ ନୀଳଗିରିର ରାଣୀ ମନୋଜା ମଞ୍ଜରୀ ଦେବୀ ମହୋଦୟଙ୍କୁ ମଞ୍ଚ ଉପରକୁ ଆଣିବା ପାଇଁ ଆମର ସଭା କାର୍ଯ୍ୟକ୍ରମ ହବ। ଆଜି ଯୋଉ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ବ୍ୟାସନଗର ସହରରୁ ବିଭିନ୍ନ ଜିଲ୍ଲାରୁ ସାରା ରାଜ୍ୟରୁ ଯୋଉ କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି ସମସ୍ତଙ୍କୁ ନମସ୍କାର କରୁଛୁ, ଧନ୍ୟବାଦ ଦଉଛୁ ଏବଂ ଯେତେ ସାଧୁ ସନ୍ଥ ଆସିଛନ୍ତି ଯେତେ ପୂଜ୍ୟ ଯେତେ ଆଦରଣୀୟ ସାଧୁ ସନ୍ଥ ସମସ୍ତଙ୍କୁ ନମସ୍କାର କରୁଛୁ, ପ୍ରଣାମ କରୁଛୁ। ଏ ମାଟି ପବିତ୍ର ହେଇଛି ଆପଣମାନଙ୍କୁ ସ୍ୱାଗତ କରିକି ରାଣୀ ମନୋଜା ମଞ୍ଜରୀ ଦେବୀ ମହୋଦୟଙ୍କୁ ଆମର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି ଛତିଶା ନିଯୋଗର ମହାନାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାର୍ବତୀ ମହାପାତ୍ରଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ମାର୍ଗଦର୍ଶକ ସ୍ୱାମୀ ଉଦୟନନ୍ଦ ପର୍ବତ ମହାରାଜ ତାଙ୍କୁ ମଞ୍ଚକୁ ପାଛୋଟି ଆଣିବା ପାଇଁ। କୀର୍ତ୍ତନ ମଣ୍ଡଳୀ ମାନଙ୍କୁ ଆମର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି ତାଙ୍କୁ ପାନୀୟ ଦେଇ ସ୍ୱାଗତ କରିବା। ଏ ଯୋଉ ଖରା ପାଗରେ ପ୍ରତିକୂଳ ପାଗରେ ଯୋଉ କୀର୍ତ୍ତନ ମଣ୍ଡଳୀ ଭାଇମାନେ ଆସିଛନ୍ତି ଅନେକ ଅନେକ ଧନ୍ୟବାଦ ଅଭିନନ୍ଦନ ଶୁଭେଚ୍ଛା। ବ୍ୟାସଭୂମି ସଂକୀର୍ତ୍ତନ ପରିଷଦ ତରଫରୁ ବ୍ୟାସଭୂମି ସଂକୀର୍ତ୍ତନ ପରିଷଦ ତରଫରୁ ଚିର କୃତଜ୍ଞ ହବ। ଏ ଯୋଉ ଐତିହାସିକ ନିର୍ଣ୍ଣୟ ଆପଣମାନେ ଆଜି ନେଇଛନ୍ତି ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ, ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ସହିତ ସନ୍ଥ ସମ୍ମିଳନୀ ଇଏ ଭାଗ୍ୟରେ ଥିଲେ ମିଳେ, ବ୍ୟାସରୀ ଇଏ ଆମର ଭାଗ୍ୟରେ ଥିଲେ ମିଳେ ଏବଂ ଛତିଶା ନିଯୋଗ ଯେ ପୁରୀ ଶ୍ରୀମନ୍ଦିରର ଛତିଶା ନିଯୋଗ ମୁଖ୍ୟ ମହାନାୟକ ଜନାର୍ଦ୍ଦନ ପାର୍ବତୀ ମହାପାତ୍ର ଯେ ପୁରୀର ମୁଖ୍ୟ ଅଛନ୍ତି। ଯେତେ ସେବା ଅଛି ଯେତେ ସେବା ଲାଗେ 36ଟି ସେବାର ମୁଖ୍ୟ ଯୋଉ ଅତିଥି ଆସିବେ ରାଷ୍ଟ୍ରପତିଙ୍କ ଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏଇ ଛତିଶା ନିଯୋଗ ଶ୍ରୀ ଶ୍ରୀ ଜନାର୍ଦ୍ଦନ ପାର୍ବତୀ ମହାପାତ୍ର ପ୍ରଥମେ ସ୍ୱାଗତ କରିବେ। ଇଏ ହେଉଛି ରୀତି ପରମ୍ପରା ଶ୍ରୀ ଜଗନ୍ନାଥ ମନ୍ଦିରର। ବର୍ତ୍ତମାନ ସିଏ ଆମ ପାଖରେ ଉପସ୍ଥିତ ଅଛନ୍ତି ଯାହାଙ୍କ ମାର୍ଗଦର୍ଶନରେ ଏଇଠି 2016 ମସିହାରେ ଶ୍ରୀ ଜଗନ୍ନାଥ ଚେତନା ଅଧିବେଶନ ଏବଂ ହରିହରାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ ହେଇଥିଲା। ତେଣୁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସେ ଦେବତା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି ପ୍ରଥମ କରି ଆମେ ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି। ଯେତେ କୀର୍ତ୍ତନ ମଣ୍ଡଳୀ ଅଛନ୍ତି ଏ କେନ୍ଦୁଝର ଜିଲ୍ଲାରୁ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆମର ସ୍ଥାନୀୟ ଏମଏଲଏ ଅତି ପ୍ରିୟ ଆଦରଣୀୟ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ ଆମ ସହିତ ଆରମ୍ଭରୁ ଅଛନ୍ତି। ଏହି ପଡ଼ିଆରେ ପ୍ରଥମେ ପହଞ୍ଚି ଯୋଉ ଉତ୍ସାହ ଯୋଉ ଉଦ୍ଦୀପନା ଆମକୁ ଦେଇଛନ୍ତି ପ୍ରେରଣା ଦେଇଛନ୍ତି ଆମେ ଚିର କୃତଜ୍ଞ।
ଶେଷରେ ମଧ୍ୟ ସେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମର ଆଦରଣୀୟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ସେ ଆମ ସହିତ ଆମକୁ ଯୋଉ ପ୍ରେରଣା ଯୋଗାଇଛନ୍ତି, ମୁଁ ଅନୁରୋଧ କରିବି ଆମର କର୍ମକର୍ତ୍ତା ମାନଙ୍କୁ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଆସିଲେ। ମହାନାୟକ ଛତିଶା ନିଯୋଗର ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ମହାରାଣୀ ରାଣୀ ମନୋଜା ମଞ୍ଜରୀ ଦେବୀ ମହୋଦୟା, ନୀଳଗିରିର ମହାରାଣୀ ଏବଂ ଆମର ମାର୍ଗଦର୍ଶକ ସ୍ୱାମୀ ଉଦୟନନ୍ଦ ପର୍ବତ ମହାରାଜ ସମସ୍ତେ ଉଡ଼ଉଡ଼ି ଦେଇ ଜୟ ଜଗନ୍ନାଥ ଛିଡ଼ା ପଡ଼ିବେ, ଚେୟାରରେ ଛିଡ଼ା ପଡ଼ନ୍ତୁ, ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କି, ମହାରାଣୀ ମନୋଜା ମଞ୍ଜରୀ ଦେବୀ କି, ମାର୍ଗଦର୍ଶକ ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ କି। ବର୍ତ୍ତମାନ ଆମ ଗହଣରେ ଆମର ମୁଖ୍ୟ ଅତିଥି ରାଣୀ ନୀଳଗିରିର ମହାରାଣୀ ରାଣୀ ମନୋଜା ମଞ୍ଜରୀ ଦେବୀ ଏବଂ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶ୍ରୀମନ୍ଦିରର ଛତିଶା ନିଯୋଗର ମହାନାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏବଂ ଆମର ମାର୍ଗଦର୍ଶକ ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସମାଜରେ ହୁରାହୁରି ଆଉ ଥରେ ହରିବୋଲ ପକେଇ ଆମେ ସଭା କାର୍ଯ୍ୟାଳୟ କରିବା। ଆମର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଆମେ ମଞ୍ଚକୁ ନିମନ୍ତ୍ରଣ କରୁଛୁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟଙ୍କୁ ଏବଂ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯିଏ ଆମର ମନ୍ତ୍ରୀ ମହୋଦୟ ଅଛନ୍ତି, ସିଏ ମଧ୍ୟ ଆମ ସହିତ ଅଛନ୍ତି, ଏକାଠି ହେବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର କର୍ମକର୍ତ୍ତା ଆମର ମୁଖ୍ୟ କର୍ତ୍ତା ରବୀନ୍ଦ୍ର ପୁଆଙ୍କୁ ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥି ଛତିଶା ନିଯୋଗ ମହାନାୟକଙ୍କୁ ଉତ୍ତରୀୟ ଦେଇ ଏଠି ସ୍ୱାଗତ କରିବେ ଏବଂ ରାଣୀ ମନୋଜା ମଞ୍ଜରୀ ଦେବୀଙ୍କୁ ଏବଂ ସ୍ଥାନୀୟ ବିଧାୟକ ଅଶୋକ କୁମାର ବଳ ମହୋଦୟଙ୍କୁ ଏବଂ ଯେଉଁମାନେ ଉପସ୍ଥିତ ଅଛି ସାଧୁ ସନ୍ଥ ସମସ୍ତଙ୍କୁ ହରିବୋଲ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଅନୁରୋଧ କରୁଛି ଆମର ମୁଖ୍ୟ ଉପଦେଷ୍ଟା ଚୋର୍ଦ୍ଦା ଗ୍ରାମ କମିଟିର ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତିଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଛତିଶା ନିଯୋଗ ମହାନାୟକଙ୍କୁ ସ୍ୱାଗତ। ହରିବୋଲ, ହୁରାହୁରି, ହରିବୋଲ। ରାଣୀ ମନୋଜା ମଞ୍ଜରୀ ଦେବୀ, ଅଶୋକ କୁମାର ବଳ, ସ୍ଥାନୀୟ ବିଧାୟକ ଆମର ଆରମ୍ଭରୁ ଅଛନ୍ତି। ପ୍ରଥମ ଉତ୍ସାହ ପ୍ରେରଣା ଦେଇଛନ୍ତି ହରିବୋଲ ଅଶୋକ କୁମାର ବଳ ମହୋଦୟଙ୍କୁ ଏବଂ ମାର୍ଗଦର୍ଶକ ଉଦୟାନନ୍ଦ ପର୍ବତ ମହାରାଜ ଯେ ଏ କାର୍ଯ୍ୟକ୍ରମର ରୂପରେଖ ଦେଇଛନ୍ତି। ଓଡ଼ିଶାର ପୁରପଲ୍ଲୀରୁ ସାଧୁ ସନ୍ଥ ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ତିରୁପତିରୁ ଆସିଛନ୍ତି। ଯେତେ ପୂଜା ଯେତେ କୀର୍ତ୍ତନ ମଣ୍ଡଳୀର ପ୍ରତିନିଧି ସଦସ୍ୟମାନଙ୍କୁ ସମସ୍ତଙ୍କୁ ଜୁହାର କରୁଛୁ, ଧନ୍ୟବାଦ ଦେବା ଆମର ସ୍ୱାଗତ କରିବା ପାଇଁ। ଚୋର୍ଦ୍ଦା ଗ୍ରାମ କମିଟିର ସଭାପତି ଏ କାର୍ଯ୍ୟକ୍ରମର ମୁଖ୍ୟ ଉପଦେଷ୍ଟା ଶ୍ରୀ ବିଦ୍ୟାଧର ମହାନ୍ତିଙ୍କୁ ଅନୁରୋଧ କରୁଛି ଅଶୋକ କୁମାର ବଳଙ୍କୁ ସ୍ୱାଗତ କରିବା ପାଇଁ।